ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୱାଇ ଟି ଆୟୁଷ୍ମାନ ଚ୍ୟାନେଲକୁ। ଆଉ ବର୍ତ୍ତମାନ ପାଇଁ କଡ଼େଇଟା ତାତିବା ପାଇଁ ଛାଡ଼ି ଦେଇଛି। ମୁଁ ଆଜି ରୋଷେଇ ଗୋଟେ କରିବି, କିନ୍ତୁ ମୁଁ ଖାଇଲା ବେଳକୁ ଆଉ ଗୋଟେ ଖାଇବି, ଦେଖିବେ ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କଡ଼େଇ ତାତିଗଲାଣି, ମୁଁ ତେଲ ପକାଇ ଦେଉଛି, ତାପରେ ଫୁଟଣ ଟିକେ ପକାଇଦେବି। ତେଲ ତାତିଲା, ବର୍ତ୍ତମାନ ପାଇଁ ଫୁଟଣ ଟିକେ ପଡ଼ିଲା। ତାପରେ କ'ଣ ହେଲା ନା, ଲଙ୍କାଟାକୁ ଟିକେ ଛିଣ୍ଡେଇକି ରଖିଥିଲି, କିନ୍ତୁ ଲଙ୍କାଟାକୁ ପକେଇବି ବୋଲି ଡର ଲାଗୁଥିଲା, କାହିଁକିନା ଆୟୁଷ୍ମାନ ସେଠି ଶୋଇଥିଲା। ଯଦି ଲଙ୍କାଟାରେ କାଶ ହେଲା, ଆୟୁଷ୍ମାନ ଉଠିଯିବ ଆଉ ମୋତେ ରୋଷେଇ କରିବାକୁ ଦେବନି କି ମୁଁ କିଛି ଖାଇପାରିବିନି। ସେଥିପାଇଁ ମୁଁ କ'ଣ କଲି ନା, ଲଙ୍କାଟାକୁ ଲାଷ୍ଟରେ ପକେଇଲି। ଦେଖନ୍ତୁ, ଭଲ କି ତାତିନି ବୋଲିକି ଫେଣ କେମିତି ବାହାରୁଛି କଡ଼େଇରେ। ମୁଁ କ'ଣ କଲି ନା, ଆଉ ବନ୍ଧାକୋବି ତା ସହିତ ଝୁଡ଼ଙ୍ଗ ଛୁଇଁ, ଆଳୁ ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାକୁ କ'ଣ କଲି ନା, ତାକୁ ପକେଇକି ହଳଦୀ ଟିକେ, ହଳଦୀଟା କ୍ୱାଣ୍ଟିଟି କମ୍ ହେଲେ ଚଳିବ, କିନ୍ତୁ ଅଧିକା ଟିକେ ହେଇଗଲେ ସରିଗଲା ଭାଗ ଭାବ। ଲୁଣ ବି ତାକୁ ଭାବି ଚିନ୍ତିକି କେତିକି ପକେଇବି ତାକୁ ପକେଇଦେଲି, କାହିଁକିନା ମୁଁ ସବୁବେଳେ କନଫ୍ୟୁଜ୍ ଥାଏ କେତିକି ଲୁଣ ପକେଇବି, କାହିଁକିନା କାଳେ ଅଲଣା ହେଇଯିବ, କାଳେ ଲୁଣିଆ ହେଇଯିବ। ଲୁଣର ପରିମାଣ ଯଦି ଠିକ୍ ରହିଲା, ତାହେଲେ ଭଜାର କ୍ୱାଣ୍ଟିଟି ଆଉ ଭଜାଟା ବି ଭଲ ଲାଗିବ। କିନ୍ତୁ ମୁଁ କ'ଣ କଲି ନା, ତାକୁ ଗୋଳେଇ ଗାଳେଇକି ଘୋଡ଼େଇ ଦେଲି ଆଉ ଜଲ୍ଦି ସିଝିବ। ତାପରେ ଏପଟେ ଆୟୁଷ୍ମାନର ବସେଇଛି ସିଝା। କ'ଣ କରିବା, ଦେଖନ୍ତୁ, ମୁଁ ତାକୁ ଏତିକି ସିଝା ବସେଇଛି, କିନ୍ତୁ ତା ଦେହରେ ପୁଣି ବଳିବ, ଫିଙ୍ଗା ହେବ, ନହେଲେ ମୁଁ ତାକୁ ଫୁଟେଇକି ଖାଇବି। ବର୍ତ୍ତମାନ ପାଇଁ ମୁଁ ଚାଲିଲି ନେଲ୍ ପାଲିସ୍ ଟିକେ ଲଗେଇଦେବା, ହାତ ପୁରା ଖରାପ ଦେଖାଗଲାଣି। ଆୟୁଷ୍ମାନ ଶୋଇଛି। ଓହୋ, ପୁରା ନଖ ଗୁଡ଼ା ବି ବଢ଼ିଗଲାଣି, ନଖ କଟା ହେଇପାରୁନି। ଆଉ କାମ ଭିତରେ ନେଲ୍ ପାଲିସ୍ ଛଡ଼େଇବା ପାଇଁ ବି ସମୟ ନାହିଁ, ତା ଉପରେ ଉପରେ ଟିକେ ଲଗେଇଦେବା କଥା, ଆଉ କ'ଣ କରିବା? ଦେଖନ୍ତୁ, ଫାଇନାଲି ଜଲ୍ଦିରେ ଟିକେ ସାରିଦେଲି ନେଲ୍ ପାଲିସ୍ ଲଗା। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ମୋ ଫେସ୍ ବି ହେଇନି। ତାକୁ କ'ଣ କଲି ନା, ମୁଁ କହିଲି ଟିକେ ପାଉଡ଼ର ଟିକେ ଲଗେଇଦେବା, ମାନେ ମୁହଁଟା ଗୋଟେ କେମିତି ଲାଗୁଛି, ଟିକେ ପାଉଡ଼ର ଟିକେ ଲଗେଇଦେବା। କ'ଣ କଲି ନା, ପାଉଡ଼ର ଟିକେ ଲଗେଇକି ତାପରେ ଟିକେ ଲଗେଇଦେଲି, ସରିଗଲା ମୋର ସଜ, ଆଉ ମୋର ହେବାର ନାହିଁ। ବର୍ତ୍ତମାନ ପାଇଁ ଆୟୁଷ୍ମାନ ଶୋଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ପାଇଁ ମୁଁ ଗୋଟେ ଆଇଟମ୍ ବନେଇଛି, ସକାଳେ ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଟା ଓଉ ଖଟା। ଆଉ ଦେଖନ୍ତୁ, ପୁରା ହେଇଛି ନା ଭୋଜି ଭଳିଆ ଖଟାଟା? ଭଲ ହେଇନି? ଏଥିରେ ଗୁଡ଼ ପଡ଼ିଛି, ଚିନି ପଡ଼ିଛି, ପୁରା ରେଡ଼୍ ରେଡ଼୍ ବି ଲାଗୁଛି। ଦେଖନ୍ତୁ, ମୋର ଫାଇନାଲି ଭଜା ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆୟୁଷ୍ମାନ ଏଠି ଶୋଇଛି, ତା ଭିତରେ ମୁଁ ଏତେ କାମ ସାରିଦେଲିଣି। ଦେଖନ୍ତୁ କେତେ ସୁନ୍ଦର ଖାଇବା। ବର୍ତ୍ତମାନ ପାଇଁ ଯେଉଁ ମିଠା ଭାତ, ତା ସହିତ ଆମର ମିକ୍ସ ତରକାରୀ ଗୋଟେ, ଆଉ ଏଇଟା ହେଉଛି ଦହି ଭାତ। ଦହି ଭାତ ତ ବହୁତ ଟେଷ୍ଟ ହେଇଛି। ଶାଗ ଭଜା, ତା ଦେହରେ ଲୁଣ ବି ପରଫେକ୍ଟ ଠିକ୍ ଠାକ୍ ହେଇଛି। ମୁଁ ବର୍ତ୍ତମାନ ପାଇଁ ଆଉ ଅନ୍ନଟା ବି ବହୁତ ଭଲ ଲାଗୁଛି। ଆଉ ମୁଁ ବନେଇଥିଲି, କିନ୍ତୁ କ'ଣ ଖାଉଛି କ'ଣ, ତା ସହିତ କ୍ଷୀରି ବି ସାଙ୍ଗରେ ମୋର। ଆଉ ଏତେ ମାନେ ଭଲ ଖାଇବା ଆଜି ମୋତେ ମିଳିଲା। ଯେହେତୁ ଗୁରୁବାର ଥିଲା, ସେଥିପାଇଁ ମାଉସୀଙ୍କ ଘର ଖାଇବା ସବୁ ମୋ ପାଖକୁ ଆସିଗଲା, ମୁଁ ଖାଇଦେଲି ସବୁ।